ଦୀର୍ଘ ପାଞ୍ଚ ବର୍ଷ ହେଲା ସମ୍ପୂର୍ଣ୍ଣ ହୋଇପାରୁନାହିଁ ରାସ୍ତା କାର୍ଯ୍ୟ। ପାରଳାଖେମୁଣ୍ଡି ମୁଖ୍ୟ ରାସ୍ତା ପୋଲିସ ଷ୍ଟେସନ ଛକଠାରୁ ପୁରୁଣା କୋର୍ଟ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରୁନାହିଁ ରାସ୍ତା କାର୍ଯ୍ୟ। ମରାମତି ନାମରେ ପୂର୍ତ୍ତ ବିଭାଗ ଠିକାଦାର ପୋଷଣ ନୀତି ଅବଲମ୍ବନ କରୁଥିବା ଅଭିଯୋଗ। ପ୍ରଶାସନିକ ଅଧିକାରୀ ନେତା କାହା ନଜରରେ ପଡ଼ୁନି ରାସ୍ତା ଅବସ୍ଥା। ଗଜପତି ସଦର ମହକୁମା ପାରଳାଖେମୁଣ୍ଡି ସହରର ମୁଖ୍ୟ ରାସ୍ତାର ଦୃଶ୍ୟ ନଜର ପକାନ୍ତୁ। ଏହି ରାସ୍ତା ଉପରେ କିପରି ଜାଗା ଜାଗାରେ ଖାଲଖମା, ବାଟଗୌଡ଼ ସାହି, ମୁଖ୍ୟ ବଜାର ଛକ, ପୌର ପରିଷଦ କାର୍ଯ୍ୟାଳୟ ନିକଟରେ ଥିବା ରାସ୍ତାର ଏପରି ବିଭିନ୍ନ ସ୍ଥାନରେ ସମାନ ଅବସ୍ଥା। 2018 ରିଙ୍ଗରୋଡ଼ ସହ ଫରେଷ୍ଟ ଗେଟ୍ ଛକଠାରୁ ପୁରୁଣା କୋର୍ଟ ଛକ ପର୍ଯ୍ୟନ୍ତ ରାସ୍ତା ନିର୍ମାଣ କରିବା ପାଇଁ 14,00,000 ଟଙ୍କା ବ୍ୟୟବରାଦ ହୋଇଥିଲା। ଇତିମଧ୍ୟରେ ପାଖାପାଖି 2 ବର୍ଷରୁ ଅଧିକ ସମୟ ବିତିଥିଲେ ମଧ୍ୟ ଏଯାବତ୍ କାର୍ଯ୍ୟ ଶେଷ ହୋଇନାହିଁ, ଯାହାକୁ ନେଇ ଅସନ୍ତୋଷ ବଢ଼ିବାର ଲାଗିଛି। କରୋନା ପିରିୟଡ଼ରେ କୋଟି କୋଟି ଟଙ୍କାର ଯେଉଁ କାମ ହେଲା, ବର୍ତ୍ତମାନ ଖଣ୍ଡିଆ ଦରଦର ଅବସ୍ଥାରେ ଯେଉଁ ପକାଇ ରଖିଛନ୍ତି, ତା ପାଇଁ ଦାୟୀ କିଏ? ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ଆମେ ସବୁ ପ୍ରକାର ଉନ୍ନତି, ସବୁ ପ୍ରକାର ଡେଭଲପମେଣ୍ଟ କରୁଛୁ, କିନ୍ତୁ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଏ ଯେ ତାଙ୍କର କର୍ମୀ ହିସାବରେ ଜଣାଉଛି, ଏଇଠି କିଛି ଡେଭଲପମେଣ୍ଟ ହେଉନି, ଦୟାକରିକି ଏଥିରେ ହସ୍ତକ୍ଷେପ କରନ୍ତୁ। ଏଇଠି ସମସ୍ତେ ଅଫିସର ଦେଖି ଯାଉଛନ୍ତି କାହାର ରେସ୍ପନ୍ସିବିଲ ନାହିଁ। ଏଇଠି ଆମେ ଏଇଠି ଚଳୁଛୁ, ଆମେ ବିଜନେସ୍ କରୁଛୁ, ତେଣୁକରି ଆମକୁ ବହୁତ ସମସ୍ୟା ଏଇଠି ହେବାକୁ ପଡ଼ୁଛି। ତେଣୁକରି ଡିଷ୍ଟ୍ରିକ୍ଟ ହେଡ଼୍କ୍ୱାର୍ଟର ଯଦି ଏ ପ୍ରକାର ସମସ୍ୟା ଆସିଗଲା, ଗାଁ ଗୁଡ଼ାରେ କେମିତି ନଥିବ ଦେଖନ୍ତୁ। ତେଣୁକରି ଏଇଟା ଟିକିଏ ଶୀଘ୍ର ପ୍ରଶାସନ ଦେଖିକି ଏଇଟା ଟିକିଏ ତୁରନ୍ତ ଆଗରେ କାର୍ଯ୍ୟ କରିଥିଲେ ଆମେ ଉପକୃତ ହୋଇଥାନ୍ତୁ। ଅନ୍ୟପଟେ ଏହି ଦୃଶ୍ୟ ଉପରେ ନଜର ପକାନ୍ତୁ। ମୁଖ୍ୟ ସଡ଼କରେ ନାଳ ବ୍ୟବସ୍ଥା ନାହିଁ, ଯେଉଁଥିପାଇଁ ରାସ୍ତା ପାର୍ଶ୍ୱରେ ଥିବା ଘରର ଅଳିଆ ଆବର୍ଜନାଠାରୁ ଆରମ୍ଭ କରି ଘରର ଆବର୍ଜନା ପାଣି ରାସ୍ତା ଉପରକୁ ଆସୁଛି, ଯେଉଁଥିପାଇଁ ବ୍ୟବସାୟ କରୁଥିବା ଲୋକେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗୋଟିଏ କାମ ପାଇଁ ବାରମ୍ବାର ଜବରଦଖଲ ଉଚ୍ଛେଦ ହେଉଛି, କିନ୍ତୁ ରାସ୍ତା କାମ ସମ୍ପୂର୍ଣ୍ଣ ହୋଇପାରୁନାହିଁ। ରିଙ୍ଗ ରୋଡ଼ ଆମେ ଶୁଣି ତ ପିଲାରୁ ଶୁଣିକି ଆସୁଛୁ, ପ୍ରଶସ୍ତିକରଣ ନାଁରେ ଭାଙ୍ଗିଦେଲେ, ସେ ଥିବା ନାଳଟା ବନ୍ଦ କରିଦେଲେ, ନାଳ କରୁନାହାନ୍ତି, କେତେବେଳେ ବର୍ଷ 6 ମାସ ଆସୁଛନ୍ତି, ପେଚ୍ ଟିକେ ପକାଇକି ପଳାଉଛନ୍ତି, ସେ କିଏ କେତେ ଟଙ୍କା ଖର୍ଚ୍ଚ ହେଉଛି କ'ଣ ହେଉଛି ତାଙ୍କୁ ଜଣା, ସେ ଆଗ ମାନେ କାମ କିଛି ହେଉନି। ନୂଆ ଅଫିସର ଆସିଲେ ମଧ୍ୟ ନୂଆ ରାସ୍ତା ଆସୁଛୁ, ଯେଉଁ କହୁଛନ୍ତି ସେମାନେ ଆମେ ଠିକ୍ଠାକ୍ କରିଦେଉ ରାସ୍ତା, ବୁଝିଲେ କି, ଆଉ ତାଙ୍କ ପକେଟ୍ ତାଙ୍କ ଗରମ କରିକି ବୁଝିଲେ କି ଯାଉଛନ୍ତି, ବୁଝିଲେ କି ଏତେ ଯଦି ଧ୍ୟାନ ନ ଦେବ ବୋଲି କହିଲେ ଆଗାମୀ ଦିନରେ ଘୋର ଆନ୍ଦୋଳନ ହେବ, ବୁଝିଲେ, ଏଇଟା ପାଇଁ ବୁଝିଲେ କି ଆମେ ସରକାର ହିଁ ଦାୟୀ ପଡ଼ିବ। ଗୋଟିଏ ରାସ୍ତା ନିର୍ମାଣ ପାଇଁ 5 ବର୍ଷରୁ ଅଧିକ ସମୟ ବିତି ଯାଇଥିଲେ ମଧ୍ୟ ସମ୍ପୂର୍ଣ୍ଣ ହୋଇନଥିବା ବେଳେ ସେହି କାମ ପାଇଁ ପୁନର୍ବାର ଏକ ନୂଆ ଟେଣ୍ଡର ହେବା କଥା ଶୁଣି ଲୋକଙ୍କ ମନରେ ରିଙ୍ଗ ରୋଡ଼ ନିର୍ମାଣ ହେବ ନା ନାହିଁ ତାକୁ ନେଇ ଏବେ ସନ୍ଦେହ କରୁଛନ୍ତି ସହରବାସୀ। ଗଜପତିରୁ କ୍ୟାମେରା ପର୍ସନ ହେମନ୍ତ ପ୍ରଧାନଙ୍କ ସହ ଜିତେନ୍ଦ୍ର ବାରିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।